ଏଇ ଷ୍ଟାଇଲରେ ମ୍ୟାଗି ବନେଇଲେ ଆପଣ କେହି ବି କହିବେନି ଆପଣ ଅନହେଲ୍ଦି ଜିନିଷ ଖାଉଛନ୍ତି ବୋଲି। ମୋ ପାଖେ ଯାହା ପରିବା ଆଭେଲେବଲ ଥିଲା ମୋର ସବୁ କିଛି କାଟି ନେଇଯାଇଛି। ତା ସହିତ ମ୍ୟାଗି କଡ଼େଇରେ କିଛି ଫୁଟଣ ଆଉ ପିଆଜ ପକେଇ ତାକୁ ହାଲକା ଭାଜି ଦେଇଛି। ଭାଜି ହେଇସାରିଲା ପରେ ଛୁଆ ସବୁ ପରିବାକୁ ମୁଁ ଗୋଟେ ଗୋଟେ କରି ଦେଇଦେଇଛି। ପ୍ରଥମେ ଦେଇଦେଇଛି କ୍ୟାପ୍ସିକମ୍, ତାପରେ ଫୁଲକୋବି, ବନ୍ଧାକୋବି ଆଉ କିଛି ପଟାଟୋ ସବୁ କିଛି ମୁଁ ସ୍ଲାଇସ୍ କରି କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ କାଟି ଦେଇପାରିବେ। ସେଥିରେ କିଛି ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। କିଛି ସମୟ ହେଇଗଲା ପରେ ସେଥିରେ ଖଡ଼ଗପୁର ମସଲା ଆଉ ଟମାଟୋ ଦେଇଦେଇଛି। ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲା ପରେ ସେଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏଗୁଡ଼ାକ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ମୁଁ ଦେଇଦେଇଛି ମ୍ୟାଗି ମସଲା। ମ୍ୟାଗି ମସଲାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଯେତେ ବଳଥିଲା ମ୍ୟାଗିକୁ ପୁରା ଫ୍ରେଶ୍ କରିକି ତାକୁ ଗୁଣ୍ଡ କରିଦେଇଛି। ତା ପରିବା ଦେହରେ ମ୍ୟାଗିକୁ ଆଡ୍ କରିଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ ପରେ ସେଥିରେ ଅଳ୍ପ ପାଣି ଦେଇଛି ଯେମିତି ମ୍ୟାଗିଟା ପୁରା ସଫ୍ଟ ହେଇଯାଇଛି। କିଛି ସମୟ ପରେ ଆମ ମ୍ୟାଗିଟା ପୁରା ସଫ୍ଟ ହେଇଯାଇଛି। ମ୍ୟାଗିଟା ପୁରା ସଫ୍ଟ ହେଇଗଲା ପରେ ସେଥିରେ କିଛି ଧନିଆ ପତ୍ର ଦେଇ ଫଟାଫଟ ସର୍ଭ କରିଦେବା ଭେଜିଟେବଲ ମ୍ୟାଗି ପ୍ଲେଟ୍। ଏଇଟା ଶୀତୁଆ ଶୀତୁଆ ସଞ୍ଜକୁ ଗରମ ଗରମ ମ୍ୟାଗି ପ୍ଲେଟ୍ ଏଇ ଷ୍ଟାଇଲରେ ଥରେ ବନେଇ ପୁରା ପରିବାର ସହିତ ଶୀତ ଦିନ ମଜା